तोर मोर दादा पुतरा तू मो कथा छाड़ दे हां आंके दी जन तू कोन हो तू की एडी के क्यों मैं ढंडन गिरी आई प्रथमे मु अर्जुन को पाखरे काहे की द्वारपाल काम कली अर्जुन गोशदत्त को वधा करी जाको उद्धार करिथिले मु सेई सक्रादित्य राजांको झिया अच्छा श्रीकृष्ण को घरणी श्रीकृष्ण को स्त्री मु निजे सत्यभामा आसी अछि तमे सत्यभामा तुमे जे विवच्छा को कह ए छत्या नानी आजु तो सत्या नानी नहीं रे सत्यभामा भगवान कृष्णकर स्त्री कथाबार्ता टिके संभाली करी करू आगुरु चिनी नथिलु को जानि नथिलु से किए ये किए तू किए मु किया जान अरे तू की मु के जानि नु रे तू से किए तू किए मु के जानि नु मु जानि गया हां तू पंतनन प्रधान रो टुना नायक ना टुना प्रधान रे हां हां चिनिचु तो हां आ भला आउ कोन दरकार तो एमिति क्यों मैं खंडिया रोल करी जाई छी हैं ओ खंडिया रोल काहे के हेची बोल हां हैं तो लेखारे कोन हो तांकर आंकर लेखारे कोन है मो कथा छाड़ दे हां हां तोर मोर दादा पुतरा तू मो कथा छाड़ दे हां आंके दी जन तू कोन हो तू की एडी के क्यों मैं ढंडन गिरी आई आओ सुने आगाउता लेखा अछि उदित भोजवन से जानवी ताहार हेले पुत्र तीनी प्रथमे देव मिलजाप द्वितीय सूरज संभूत तृतीय पुत्र शतभानु कृष्ण वसुदेव सोनु देखो कृष्ण वसुदेव सुत मते लेखारे नाती होइबो तो लेखारे नाती होइबे तो ए जे कृष्ण को पाटराणी मते नातुणी बहु हेबे पुणी तुझे कृष्ण को माऊ शिरपुआ मते नाती हेब कि नहीं कुह आज्ञा वृद्धि के बलि जन गजवंश राजा थे तांकर तीनोटी पुओ प्रथमे देवमीढ़ द्वितीय सुर तृतीय पुत्र शतधनु मो ना है आज्ञा शतधनु मोर मझिया भाई है सुर सुरर पुओ है आज्ञा वसुदेव वसुदेवर पुओ हेले सुशांत वसुदेवंकर पुओ है आज्ञा भगवान कृष्ण मोर मझिया पुओर पुओ कौन हम पुत्रर पुओ नाती ए नातुणी बहु हम तमे हौ ये मोर नाती हम ये की नी तो नाती आउ थरे हां ए हमारा हो जाऊ हौ सुने प्रथमे मु अर्जुन को पाखरे काहे की द्वारपाल काम कली तांको घरे क्यों मैं तो गेट तो बोला हां ए माने कोन हबे हां आओ देखो हरिनिया मास्टर सेट बगरी पाटी पाकलु धरे मु सुनो सुनो सभा जने सुनो मन देई अपूर्व चरिता जत हिवा बुझाई बोझा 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 अपूर्व चरिता जत हिवा बुझाई पूर्वे सत्य करिथिले सत्राजित पुणी अनाधृष्ट कृत वर्मा शत धनु तीनी ए दिन की देवी बोली सत्य थिला जानो
ସତ୍ୟ ଥିଲା ଜାଣ ସତ୍ୟ ଭଗ୍ନ କରିଦେଲେ ସତ୍ରାଜିତ ରାଣ ଏଣୁ ଶତ ଧନୁ ବୀର କୋପକୁ ବହିଲା ସତ୍ରାଜିତ ରାଜାଙ୍କର ଶିରକୁ ଛେଦିଲା ସତ୍ରାଜିତ ରାଜାଙ୍କର ଶିରକୁ ଛେଦିଲା। ଭାଇଆ ଏ ସତ୍ୟଭାମାଙ୍କୁ ୟାଙ୍କ ବାପା ସତ୍ରାଜିତ ରାଜା 3 ଜଣକୁ ବାହାଘର ଦେବା ପାଇଁ କଥା ଦେଇଥିଲା। ଅନାଦୃଷ୍ଟ କୃତବର୍ମା ଶତଧନୁ ହେଲେ ମୋ ନାଁ ହେଲା ଶତଧନୁ ମତେ ମଧ୍ୟ ଦେବା ପାଇଁ ବାହା ପାଇଁ କଥା ଦେଇଥିଲେ ୟାଙ୍କ ବାପା ବୁଝିଲୁ। ଯେତେବେଳେ ଶକ୍ରାଜିତଙ୍କର ସୁମନ୍ତକ ମଣିଟା ହଜିଗଲା ସେତେବେଳେ ରାଜା ଶକ୍ରାଜିତ ଏମାନଙ୍କ 3 ଜଣଙ୍କ ମଧ୍ୟରୁ କାହାକୁ ନ ଦେଇ ଭଗବାନ କୃଷ୍ଣଙ୍କୁ ଦେଇଥିଲେ। କାହିଁକି ନା ଭଗବାନ କୃଷ୍ଣ ସୁମନ୍ତକ ମଣି ଆଣି ଦେଇଥିବାରୁ। ହେଲେ ମତେ ଦେବା ପାଇଁ ଯେତେବେଳେ କଥା ଦେଇଥିଲେ ଏଇ ଚୁକ୍ତି ଭଙ୍ଗ ଅପମାନ ପ୍ରତିଶୋଧ ନେବା ପାଇଁ ମୁଁ ରାଜା ଶକ୍ରାଜିତଙ୍କର ଶିରଚ୍ଛେଦନ କଲି ଆର ବାପାକୁ ମାରିଦେଲି ସତ୍ୟଭାମାଙ୍କର ବାପାକୁ। ତାଙ୍କର ଚୈପ କିଏ ତୁ ଶ୍ରୀକୃଷ୍ଣ କି ତାଙ୍କର ଚୈପ ହେଲେ କୃଷ୍ଣ। ଶକ୍ରାଜିତ ରାଜାଙ୍କର ଝିଅକୁ ଯଦି ବିବାହ ହେଲେ ତାଙ୍କର ଚୈପ କିଏ ହେଲେ କୃଷ୍ଣ ହେଲେ। ସେ ଶୁଣିଲେ ଛାଡିବ ମତେ। ତାପରେ ହେଇଛି କଣ ସେହି କଥା ଗୋଟି ପୁଣି ଜାଣିଲେ ଶ୍ରୀପତି ଶତଧନୁକୁ ବଢାଇ ଗଲେ ସେ ଝଟତି ସେ କାଳରେ ଶତଧନୁ ପଳାଇ ଗଲା ଅର୍ଜୁନର ପାଦ ତଳେ ଶରଣ ପଶିଲା ଅର୍ଜୁନର ପାଦ ତଳେ ଶରଣ ପଶିଲା। ଆଜ୍ଞା ଭଗବାନ କୃଷ୍ଣ କଣ କରିଛନ୍ତି ମତେ ମାରିବା ପାଇଁ ଉଡେଇଛନ୍ତି। ମୁଁ ବହୁତ ଲୋକଙ୍କ ପାଦ ତଳେ ଶରଣ ପଶିଲି ମତେ କେହି ବି ରକ୍ଷା କରିପାରିଲେ ନାହିଁ ବୁଝିଲେ କି। ଶେଷରେ ମୁଁ ଧାଇଁ ଧାଇଁ ଯାଇ ଅର୍ଜୁନଙ୍କ ପାଦ ତଳେ ଶରଣ ପଶିଲି। ସେତେବେଳେ ଆପଣ କୋଉଠି ଥିଲେ ଆଜ୍ଞା ମଣିଭଦ୍ରା ପର୍ବତରେ ଥିଲ ଅର୍ଜୁନ ଏଣୁ ଶତଧନୁ ପାଦେ ପଶିଲା ଶରଣ ଶତଧନୁ ଯାଇ ପାଦେ ପଶିଲା ଶରଣ ସେ କାଳେ ପ୍ରଭୁ ବୋଇଲେ ଆରେ ଆରେ ଚୋର କିଏ ତୋତେ ରଖିବ ରେ ଏହି 3 ପୁର ଯେ ତୋତେ ରଖିବ ତାକୁ ଅବଶ୍ୟ ମାରିବି ତାର ସଙ୍ଗେ ଯମପୁର ତୋତେ ପଠାଇବି ସକଳ ଅକ୍ଷରବାନ ହେ ବୀର ଅର୍ଜୁନ ତୁମେ କିତା ସହିପାର ସେ କଟୁ ବଚନ ନିଶା କାଳେ ମୋ ପୁରକେ ଗର୍ଜନ କରାଇ ଧନୁର୍ଦ୍ଧରି ଉଠିଲ ହେ ବୀର ଧନୁର୍ଜୟୀ ପ୍ରତ୍ୟକ୍ଷରେ ନାରାୟଣ ବୋଲି ନ ଜାଣିଲ ତୁହାଇ କରି ବାଣକୁ ବିନ୍ଧିଲ ହରି ବୋଲି ନ ଜାଣନ୍ତି ବୀର ଅର୍ଜୁନ ପାର୍ଥ ବୋଲି ନ ଜାଣନ୍ତି କମଳ ଲୋଚନ ଶ୍ରେଷ୍ଠ ମୋହନେଶ୍ୱରକୁ ଧରି ବୀର ଭଗବାନ ପରକୁ ପେଶି ଦେଲ ସ୍ୱର ଭଗବାନ ପରଶର ପଡ଼ିଲା ଯାଇ ମୂର୍ଚ୍ଛା ହୋଇ ପଡ଼ିଗଲେ ପ୍ରଭୁ ଭାବଗ୍ରାହୀ। ଆଜ୍ଞା ମୁଁ ଯେତେବେଳେ ଅର୍ଜୁନଙ୍କ ପାଦ ତଳେ ଶରଣ ପଶିଲି ଭଗବାନ କୃଷ୍ଣ ହଠାତ୍ ଆସି କହିଲେ ରେ ଚୋର ଏଇ 3 ପୁର ମଧ୍ୟରେ ତୋତେ କିଏ ରକ୍ଷା କରିବ ମୁଁ ଦେଖିବି ତୋତେ ତ ମାରିବି ଯିଏ ତୋତେ ରଖିବ ତାକୁ ବି ମାରିବି। ଯେତେବେଳେ ଅର୍ଜୁନଙ୍କ କାନରେ କଥାଟା ପଡିଛି ଅର୍ଜୁନ କହିଲେ କଣ ମୋ ପୁରକୁ ଆସି ମୋ ଆଗରେ ଗର୍ଜନ। ସେତେବେଳେ ଆଜ୍ଞା ଶବର ବେଶରେ ଥିଲେ ଭଗବାନ କୃଷ୍ଣଙ୍କ ସହିତ ଅର୍ଜୁନଙ୍କର ଯୁଦ୍ଧ ହେଲା। ସେଇ ଯୁଦ୍ଧରେ ଯେତେବେଳେ ଅର୍ଜୁନ ମୋହନାସ୍ୱର ମାରିଦେଲେ ଭଗବାନ କୃଷ୍ଣ ମୂର୍ଚ୍ଛା ହୋଇ ପଡିଗଲେ। ତାପରେ ହେଇଛି କଣ ଏ ନିଶାର୍ଥରେ ବୀର ମୋ ସଙ୍ଗେ ଯୁଝିଲା ଏ ବୀରଟା କିଏ ଟିକେ ଦେଖିବି ମୁଁ ଭଲା ଦେଖିଲା ବେଳକୁ ଯାଇ ପ୍ରଭୁ ଭଗବାନ ମୂର୍ଚ୍ଛା ହୋଇ ପଡିଗଲ ହେ ବୀର ଅର୍ଜୁନ ଘଡ଼ି କଉତାରୁ ତୁମେ ଚେତନା ପାଇଲ କମଳ ଲୋଚନ ବୋଲିବାରେ ସେ ଚିହ୍ନିଲ। ଯେତେବେଳେ ଅର୍ଜୁନ ବିଚାର କଲେ ଏ ନିଶାର୍ଥ ସମୟରେ ମୋ ସହିତ ଯୋଉ ବୀରଟା ଯୁଦ୍ଧ କରୁଥିଲା ଏ ବୀରଟା କିଏ ମୁଁ ଟିକେ ଯାଇ ଦେଖିବି ବୋଲି ଆପଣ ଯେତେବେଳେ ଦେଖିଛନ୍ତି ଦେଖିଲା ବେଳେ ଆଜ୍ଞା ଭଗବାନ କୃଷ୍ଣ ମୂର୍ଚ୍ଛା ହେଇକି ପଡିଛନ୍ତି। ସେତେବେଳେ ଆପଣ କଣ କଲେ କେଳେ ଅପରାଧ କଲି କମଳାର ଛାଇ কে বুঝি করিবি মোতে বুঝিবি শুনাহি
ସେତେବେଳେ ପାର୍ଥେ ଇନ୍ଦ୍ର କଲକେ ସ୍ମରଣ ଅମୃତ ବୃଷ୍ଟି କରିଲେ ସେ ତାକ ଶାସନ। ଆଜ୍ଞା ଅମୃତ ପରିବା ମାତ୍ର କେଶିପତି ଉଠିଲେ ଅର୍ଜୁନ ବଳିର ପ୍ରଭୁ କୋଳେ ବସାଇଲେ ହରି ଅର୍ଜୁନ ମିଳନ ହୋଇଲା ସେଠାର। ଦେଖ ହରି ଅର୍ଜୁନ ମିଳନ ହୋଇଲା ସେଠାର ଶତଧର ଯୋଗୁ ଘଟିଲା ଏ ସମାଚାର। ଆଜ୍ଞା ପ୍ରଥମରେ ଶତ୍ରୁଜିତ ଲଭିଲେ ମରଣ ଦ୍ୱିତୀୟରେ ସୁମନ୍ତକ ହୋଇଲା ହରଣ ଆଉ ତୃତୀୟରେ ଶତଧରୁ ପାଦେ ପଶିଲା ଶରଣ ଏପରି ହରଣ ମରଣ ଶରଣ ହେଲା କବହନ। ଆଜ୍ଞା ମହାଭାରତ ମଧ୍ୟରେ ଲେଖା ହୋଇଅଛି ଦେଖ ମହାଭାରତ ମଧ୍ୟରେ ଲେଖା ହୋଇଅଛି ଆଉ ଭାରତ ମଧ୍ୟରୁ ଏବେ କହିଲି ମୁଁ ବାଛି। ଭାଇଆରେ ଏଇପରି ମୁଁ ଅର୍ଜୁନଙ୍କ ପାଖରେ ଆଜି ଚାକିରି କାମ କରୁଛି ବୁଝିଲୁ। ହେଲେ ଏମାନେ କିଏ ପୁଣି କହିବାକୁ ପଡିବ।